ମାଆଙ୍କର ଉନ୍ନତି କର୍ମା ବୋଲିକିରି ତ ଆଇଥିଲେ ପାନିଆନ୍ ସାର୍ ମନ୍ଦିର ଉନ୍ନତି ପାଇଁ ସେଟା ଟିକେ ଜଲ୍ଦି ଉଠ୍ବା ବୋଲିକରି ଆମର ବିଚାର ଭାବନାଟା ଅଛେ। ଭିକେ ପାନିଆନ୍ ବି ଆସିଥିଲେ ଯେନ୍ ଅଗଷ୍ଟ 5 ତାରିଖ ସେ ବିଭିନ୍ନ ଅନୁଦାନରୁ ଆମକୁ ଆମର ମନ୍ଦିରକେ ଅନୁଦାନ ଦେଇଛନ୍। ସେଥିର୍ ଲାଗି ତ ଖୁସି ଆଉ ରାଜ୍ୟ ସରକାରକେ ଧନ୍ୟବାଦ ବି ଦଉଛୁଁ। ଆଶା କରୁଛୁଁ ଜଲ୍ଦି କାମ ହେଇକରି ମାଆଙ୍କର ଯେନ୍ ମନ୍ଦିର ଉନ୍ନତିକରଣଟା ହେଇକରି ଭକ୍ତମାନଙ୍କର ଲାଗି ଗୋଟେ ଭଲ ମନୋରମ ପରିବେଶରେ ମାଆଙ୍କର ମନ୍ଦିରଟା ରହିବା ବୋଲିକରି ଆମେ ଆଶା କରୁଛୁଁ। ଆମର 5G ସଚିବ ଯେତେବେଳେ ବଲାଙ୍ଗୀର ଗସ୍ତରେ ଥିଲେ ସେ ଟାଇମ୍ରେ ପାଣ୍ଡିଆନ୍ ସାର୍ ଆମର ସମଲେଇ ମନ୍ଦିରକୁ ଆସିଥିଲେ, ଆମ ସାଙ୍ଗେ ମିଶିକରି ମାଆଙ୍କ ଦର୍ଶନ ବି କଲେ ଆର ତାଙ୍କର କାର୍ଯ୍ୟକ୍ରମ କରିଥିଲେ ଆଉ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କି ଡେଭଲପମେଣ୍ଟ ଆର ମନ୍ଦିର କିଛି କର୍ମୁ ବୋଲିକରି। ଏତେ ଓଡ଼ିଶାର ବହୁତ ଗୁଡ଼ିଏ ମନ୍ଦିର ଅଛେ, ସେ ଭିତରୁ ତୁଷା ସମଲେଇ ମନ୍ଦିରକେ ଚୟନ କରିଥିବାରୁ ଆମ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛୁ। ଡେଭଲପମେଣ୍ଟ ଲାଗି କହିଲେ ମନ୍ଦିର ଡେଭଲପମେଣ୍ଟ ହେବା, ଆମେ ଭେଟିଥିଲୁ, ତାର ସାଙ୍ଗେ କଥା ହେଇଥିଲୁ, 2,17,00,000 ଟଙ୍କା ଆସିଛି ବୋଲି ଆମେ ଜାଣିଛୁ। ଡେଭଲପମେଣ୍ଟ କାମ ଷ୍ଟାର୍ଟ ନାଇଁ ହେବାର ଦେଲ, ଯଦି ହେବା ଲୋକ ଖୁସି ବି ହେବେ, ଲୋକ ଚାହୁଁଛନ୍ ଡେଭଲପମେଣ୍ଟ ହଉ, ମନ୍ଦିର ଡେଭଲପମେଣ୍ଟ ହଉ, ଲୋକ ଖୁସି ରହିବେ।